नमस्कार भाई मैंने मुझे अपना नाम सनी सूर्यनारायण त्रिपाठी तो पार्ट टू पढ़ा आसी जानते देखो ताको वीडियो लगो लाइक कमेंट शेयर सब्सक्राइब करूँ आपन दया हिं किसी बढ़ोसी तो बढ़ातु सेमती सेमती बढ़ातु छोट पिला आप दया हिं जी जुआड़े भी जी आसन देखो पार्ट टू वीडियो को लाइक कमेंट शेयर सब्सक्राइब करूँ आस ओंकारं बिन्दु संयुक्तं नित्यं धायन्ति योगिनः कामदां मुह्यदां सैव ओंकाराय नमो नमः वक्रतुण्डमहाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा गुरुर्ब्रह्मा गुरुर्विष्णु गुरुर्देव महेश्वर गुरुर्साक्षात् परं ब्रह्म तस्मै श्रीगुरवे नमः या कुन्देन्दुतुसारहारधमला शङ्कर प्रभुतिमि देवै सदा वन्दित सामापतु सरस्वती भगवती निशेष जाप ॐ शरणं भवतु शरणौ भुनक्तु सवीर्यकरवावहि तेजस्विनावधीतमस्तु मा विदुषा वहि ॐ शान्तिः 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 बना।
ପିଲାଙ୍କ ଛାତ୍ର ହିସାବରେ ତ ଆପଣଙ୍କ ନାଁ କ'ଣ କହିବ? ମୋ ନାଁ ସୁରେଶ ସେନାପତି। କେତେ ବର୍ଷ ହେଲା ଆପଣ? ମୋତେ 13 ବର୍ଷ। 13 ବର୍ଷ ଏଠିକି କେତେ ଦିନ ହେଲା ଆସୁଛ? ଏଠି 2 ବର୍ଷ ହେଲାଣି ଆମେ ଆସୁଛୁ। 2 ବର୍ଷ ହେଲାଣି। କେଉଁ କ୍ଲାସ୍ରେ ପଢ? ମୁଁ 7ମ ଶ୍ରେଣୀରେ ପଢେ। ତ ଏଠି କ'ଣ ପାଇଲ ଯେ ଏଠିକି ଆସୁଛ? ଏଠି କ'ଣ ଶିକ୍ଷା ଦେଉଛନ୍ତି ସାର୍? ଏଠି ଆମର ଶାନ୍ତି ଶୃଙ୍ଖଳା ଭଲ ବ୍ୟବହାର ସମ୍ବନ୍ଧୀ କିଛି ଶିକ୍ଷା ଦିଆହେଉଛି। ଏଠି ଭଜନ ଭଲ ବୋଲାହେଉଛି। ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲୁ ଆମେ କିଛି ଜାଣିନଥିଲୁ। ବଡ଼ ପିଲା ଯିଏ ଯିଏ ଆମର ସାଇରାମ ଆସନ୍ତି, ସାଇରାମ ଫାଷ୍ଟ ବୋଲନ୍ତି, ଆମେ ବି ଆମକୁ ଭଲ ଲାଗେନି, ଆମେ ଫାଷ୍ଟ ଆମେ ଶିଖିପାରୁନୁ। ଏମିତି ଆମେ ସବୁ ମାନେ ସବୁ ସାଙ୍ଗ ଡର ମନରେ ଡର ଥିଲା। ଭିତରେ ଭିତରେ କଥାବାର୍ତ୍ତା ହେଉଥିଲେ କି ମାନେ କ'ଣ ସେମାନେ ବଡ଼ ପିଲା କରୁଛନ୍ତି ଆମେ କରିପାରୁନୁ। ସେଇଆ ଆମେ ଏବେ 2 ବର୍ଷ ହେଲାଣି ଆସିବୁ, ଆମେ ଆଜି ଭଜନ ବୋଲିପାରୁଛୁ, ଏ ଗାଁ ଏ ଯେଉଁ ଭଜନ କିଛି ବୋଲିପାରୁଛୁ ବୋଲି ଆମେ ମନରେ ଟିକେ ଗର୍ବ ଅଛି। ଗର୍ବ ଅଛି। ତ କ'ଣ ପାଇଁ ଏଠି ମାନେ କ'ଣ ଏଠୁ ଶିଖିକି ଯାଉଛ ତୁମେ? ଶାନ୍ତି ଶୃଙ୍ଖଳା। ଶାନ୍ତି ଶୃଙ୍ଖଳା କାହାକୁ ବି ଅଶାନ୍ତି କରିବା ଆମ କର୍ତ୍ତବ୍ୟ ନୁହଁ, ସାଇରାମଙ୍କ ସେଇଟା ପ୍ରଥମ ଉଦ୍ଦେଶ୍ୟ। ଶୁଭସ୍ମିତା ସାହୁ। ଶୁଭସ୍ମିତା କେତେ ବର୍ଷ ହେଲା? 11 ବର୍ଷ। କୋଉ କ୍ଲାସରେ ପଢୁଛ? ଷଷ୍ଠରେ। ଷଷ୍ଠ ଶ୍ରେଣୀ। ଏଠି ଆସି କ'ଣ ଶିଖିଛ ତୁମେ? ଭଲ ସଂସ୍କାର ଶିଖିଛୁ, ସତ୍ଶିକ୍ଷା, ଭଜନ, ଆଉ ବାବାଙ୍କ ବିଷୟରେ କିଛି ଜାଣିଛୁ, ଆଉ ଶ୍ଳୋକ। ଶ୍ଳୋକ ଗୋଟେ ବୋଲ ତୁମେ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସବୀର୍ଯ୍ୟ କରବାବୈ ତେଜସ୍ୱିନା ବଧିତାମସ୍ତୁ ମା ବିଦୁଷାମୟୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଙ୍କିତା ସେନାପତି। ଅଙ୍କିତା ସେନାପତି କେତେ ବର୍ଷ ହେଲା ଆପଣ? 12 ବର୍ଷ ହେଲା। କୋଉ କ୍ଲାସରେ ପଢୁଛ? 7ମ। ଏଠି ଆସି କ'ଣ ଶିଖିଛ? ମୁଁ ଏଠି ଆସି ବହୁତ କଥା ବି ଶିଖୁଛି। ମୁଁ ବି ବହୁତ ବିପଦରୁ ଏଠୁ ରକ୍ଷା ପାଇଛି, କାରଣ ଯେତେବେଳେ ବି ଆମର ଏକ୍ସାମ୍ ଥାଏ, ମୁଁ ଯେତେବେଳେ ପଢ଼ିନଥାଏ, ସେତେବେଳେ ମୋତେ ବାବା ସାହାଯ୍ୟ କରନ୍ତି। ଆଉ ଯେତେବେଳେ ମୁଁ ଏଠୁ ବହୁତ ସଂସ୍କାର ଶିଖୁଛି, ମାନେ ଯେଉଁଥିକି ମୋତେ ମୋ ସାଙ୍ଗମାନେ ବହୁତ ଭଲ କହୁଛନ୍ତି। ଆଉ ଏଠିକି ଆସିକି ଆମେ ଶ୍ଳୋକ ଏବଂ ଭଜନ ଶିଖୁଛୁ। ଶ୍ଳୋକ ଗୋଟେ ବୋଲ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ ଗୁରୁ ମେ ଦେବ ସର୍ବକାୟେଷୁ ସର୍ବଦା। ପାର୍ଟ 1 ଛାଡ଼ିଥିଲି, ପାର୍ଟ 2 ବି ଛାଡ଼ିଦେଲି, ଲଙ୍ଗ ହେଇଥିଲା ବୋଲି ଭିଡ଼ିଓକୁ କାଟି ଦେଇଥିଲି, 2ଟା କରିଦେଇଥିଲି। ତ ଦେଖିଥିବେ
तो निश्चित रूपे जाँ वीडियो को देखु भलसे तो देखी सारी लाइक कमेंट शेयर सब्सक्राइब करूँ तो कमेंट रे सत्य साई बाबा लिखुद कारण बहुत प्रख्यात साई बाबा जाइए जगह को तो सीठ कि आवश्यक जिनसा मुझे कही तो सीट गोटे घर आवश्यक कर दया देवे तो सहीटा भिड भितर को आसी ना तो दयाकर सरकार का गोटे पठे कि से घर टी गोटे करेंगे बहुत बढ़िया अनुष्ठान भी आप जगह क्या डाकर अच्छे मुझे देदेवि देवेन्द्र भाई नंबर डिस्क्रिप्सन में डाक देवेन्द्र भाई की गाँव को बहुत बढ़िया बढ़िया कथा कहते ओके तो वीडियो को देखिले आसतु जी रोज आप नमस्कार आ गोटे नूतन वीडियो प्रस्तुति।